ନବକୃଷ୍ଣ ଚୌଧୁରୀଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆମେ ଆଜି ବୃକ୍ଷରୋପଣ ପଟ୍ଟାମୁଣ୍ଡେର ଭୋଳିବାବା ମନ୍ଦିର ପାଖରେ କରିଥିଲୁ। ହରପାର୍ବତୀ ମନ୍ଦିରରେ ପୂଜାର୍ଚ୍ଚନା କରି ଦୀପଜାଳନ କଲୁ। ଦଳିତ ବସ୍ତିରେ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କଲୁ। ନବକୃଷ୍ଣ ଚୌଧୁରୀ କିଏ, ଯିଏକି ଥିଲେ ଆମ ଓଡ଼ିଶାର ଜଣେ ସମୃଦ୍ଧ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖୁଥିବା ସଚ୍ଚୋଟ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ଏବଂ ସେ ଗାନ୍ଧୀଙ୍କ ଓଲିରେ ଉଦ୍ବୃତ ହୋଇ ଗାନ୍ଧୀଙ୍କ ବଚନ ରକ୍ଷା କରି ସବୁବେଳେ ସାମାଜିକ କାମରେ ନିଜକୁ ହଜାଇ ବଜାଇ ଦେଉଥିଲେ। ଆଉ ବିଶେଷତ୍ୱ ଥିଲା ନବକୃଷ୍ଣ ଚୌଧୁରୀଙ୍କର, ଯେ ନବକୃଷ୍ଣ ଚୌଧୁରୀ ଯେଉଁଦିନ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ନିଜେ ଚାଲି ଚାଲିକିରି ମଧ୍ୟ ଆସିଥିଲେ, ନାଲିବତୀ ଗାଡ଼ି ଚଢ଼ିନଥିଲେ। ତାପରେ ସେ ଯାଇକିରି ଜଗତସିଂହପୁର ଏରିଆରେ ତାଙ୍କ ନିଜ ଜିଲ୍ଲା, ସେଠି ମଧ୍ୟ ଯାଇକିରି ସେ ଚାଷ କାର୍ଯ୍ୟରେ ନିଜକୁ ହଜାଇ ବଜାଇ ଦେଇଥିଲେ, ନିଜେ ବିଭିନ୍ନ ପ୍ରକାର ଚାଷ କରୁଥିଲେ। ଏବଂ ରମାଦେବୀ ଯିଏ ଥିଲେ ତାଙ୍କର ଆଦର୍ଶ, ଏବଂ ତାଙ୍କର ଯିଏ ଭାଇ ଥିଲେ ମନମୋହନ ଚୌଧୁରୀ, ସମସ୍ତେ ସମାଜସେବା ପାଇଁ ଓଡ଼ିଶାକୁ ନିଜର ଜୀବନ ତନ ମନ ଧନ ଦେଇ ତିଳ ତିଳ ଦଗ୍ଧ କରିଛନ୍ତି। ବିଶେଷ କରି ବରୀ ଆଶ୍ରମରେ ମଧ୍ୟ ଯାଇ ଜୀବନର ଶେଷ ଜୀବନ କଟାଇଛନ୍ତି, ଏବଂ ଅରଟରେ ଲୁଗା ବୁଣିବା ଏ କରିବା ଏସବୁ ଥିଲା ତାଙ୍କର ବିଶେଷ କାମ। ତେଣୁ ନବକୃଷ୍ଣ ଚୌଧୁରୀଙ୍କ ପରି ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ଓଡ଼ିଶାରେ ସତତ ଚେଷ୍ଟା କରିବା ପାଇଁ ଆମେ ସମସ୍ତଙ୍କୁ ପ୍ରବର୍ତ୍ତାଉଛୁ, ଯିଏକି ଥିଲେ ମହାନ ବ୍ୟକ୍ତିତ୍ୱ, ସମାଜ ପାଇଁ, ସମାଜ ସେବା ପାଇଁ ନିଜର ସର୍ବକିଛି ତ୍ୟାଗ କରିଥିଲେ। ତେଣୁ ଆଜି ଜନଶକ୍ତି ପାର୍ଟି ତରଫରୁ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଜୟନ୍ତୀ କି ଗୋସେବା ଏବଂ ବୃକ୍ଷରୋପଣ, ଦଳିତମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ଏବଂ ପୂଜାର୍ଚ୍ଚନା ମନ୍ଦିରରେ କରି ଆମ ଓଡ଼ିଶାର ସବୁ ଜନସାଧାରଣଙ୍କର ଆର୍ଥିକ ମାନସିକ ଆମେ ଭଲରେ ରହୁ, ଏବଂ ସମାଜ ସେବାରେ ଅନୁପ୍ରାଣିତ ହୋଇ ସବୁ ରାଜନେତାମାନେ ଯେପରି କାମ କରିଚାଲନ୍ତୁ, ଓଡ଼ିଶା ଗୋଟେ ନୂତନ ଓଡ଼ିଶା ଗଠନ କରନ୍ତୁ, ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଧନ୍ୟବାଦ।